ପିଲାବେଳେ ମଜା ଉଡାଉଥିଲେ ସାଙ୍ଗସାଥୀ, ଦେଶ ପାଇଁ ଗୌରବ ଆଣିଲେ ନବଦୀପ। କମ୍ ଉଚ୍ଚତା ଯୋଗୁଁ ଅନେକ ସମୟରେ ସେ ସମାଲୋଚନାର ଶିକାର ହେଉଥିଲେ। ସ୍କୁଲରେ ସାଙ୍ଗସାଥୀ ତାଙ୍କୁ ଚିଡ଼ାଉଥିବାରୁ ସେ ସ୍କୁଲ ନଯାଇ ନିଜକୁ ଘରେ ବନ୍ଦ କରି ରଖୁଥିଲେ। ହେଲେ ସେହି ବ୍ୟକ୍ତି ଯେ ଦେଶର ନାଁ ବିଦେଶରେ ଉଚ୍ଚା କରିବ କେହି କେବେ ଭାବିନଥିଲେ। ଶେଷରେ ସେହା ହିଁ ହେଲା। ପ୍ୟାରିସ୍ ପାରାଲମ୍ପିକ୍ସରେ ଗୋଲ୍ଡ ମେଡାଲ୍ ଜିତି ଦେଶ ପାଇଁ ଗୌରବ ଆଣିଲେ ନବଦୀପ ସିଂ। ସେ ପ୍ରମାଣିତ କରିଦେଇଛନ୍ତି ଯେ ତାଙ୍କ ଉଚ୍ଚତା ଛୋଟ ନୁହେଁ, ବରଂ ଲୋକଙ୍କ ଚିନ୍ତାଧାରା ଛୋଟ। ତେବେ ଏତେ ବଡ଼ ସଫଳତା ପାଇବା ପାଇଁ ନବଦୀପ ଅନେକ ସଂଘର୍ଷ କରିଛନ୍ତି। ନବଦୀପ ସିଂଙ୍କ ଜନ୍ମ ହରିୟାଣାର ପାନିପତ ସହରରେ। ପିଲାବେଳୁ କମ୍ ଉଚ୍ଚତା ହୋଇଥିବାରୁ ଆଖପାଖ ପଡ଼ିଶା ବି ତାଙ୍କୁ ସମାଲୋଚନା କରୁଥିଲେ। ହେଲେ ନବଦୀପଙ୍କୁ ସାହସ ଦେଇଥିଲେ ତାଙ୍କ ବାପା ଦଲବୀର ସିଂ। ହରିୟାଣାରୁ ଦିଲ୍ଲୀ ସବୁଠାରେ ଚିକିତ୍ସା କରାଇ ଫଳପ୍ରଦ ହୋଇନଥିଲା, ତେଣୁ ସେ ନିଜକୁ ଖେଳକୁଦରେ ବ୍ୟସ୍ତ ରଖୁଥିଲେ। ବାପା କୁସ୍ତି ଶିଖାଉଥିବାରୁ ନବଦୀପ ବି କୁସ୍ତିରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ହେଲେ ଅଣ୍ଟାରେ ଆଘାତ ପାଇଁ କୁସ୍ତି ଛାଡ଼ିବାକୁ ପଡ଼ିଥିଲା। ଏହାପରେ ସେ ଆଥଲେଟ୍ ଆଡ଼କୁ ମନ ବଳାଇଥିଲେ। 2012 ମସିହାରେ ସେ ରାଷ୍ଟ୍ରପତିଙ୍କ ଦ୍ୱାରା ରାଷ୍ଟ୍ରୀୟ ବାଲ୍ ପୁରସ୍କାରରେ ସମ୍ମାନିତ ହୋଇଥିଲେ, ଆଉ ଏହାପରେ ତାଙ୍କ ଆତ୍ମବିଶ୍ୱାସ ବଢ଼ିଥିଲା। ପୁରସ୍କାର ପାଇବାର 4 ବର୍ଷ ପରେ ନବଦୀପ କୋଚ୍ ନବଲ ସିଂଙ୍କ ସହ ଦିଲ୍ଲୀ ଯାଇଥିଲେ ଟ୍ରେନିଂ ପାଇଁ। ଏଥିପାଇଁ ନବଦୀପଙ୍କ ବାପା LIC ପଲିସିରେ ଟଙ୍କା କରଜ କରିଥିଲେ। ଦିଲ୍ଲୀରେ ସେ ବଡ଼ ବଡ଼ ଖେଳାଳିଙ୍କ ସହ ମିଶି ଟ୍ରେନିଂ ନେଇଥିଲେ। ନବଦୀପ କୁହନ୍ତି ସେ ନୀରଜ ଚୋପ୍ରାଙ୍କୁ ବିଶ୍ୱ ଜୁନିୟର U20ରେ ରେକର୍ଡ କରିବାର ଦେଖିବା ପରେ ସେ ପ୍ରଭାବିତ ହୋଇଥିଲେ। ଏହାପରେ ନିଜ ଖେଳ ଜାରି ରଖିଥିଲେ। ରୁ 2023 ଯାଏଁ ସେ ଜାଭେଲିନ୍ ଥ୍ରୋରେ ଅନେକ ରେକର୍ଡ କରିବା ସହ ପଦକ ଜିତିଥିଲେ, ଆଉ 2024 ପ୍ୟାରିସ୍ ପାରାଅଲମ୍ପିକ୍ସରେ ସେ କିନ୍ତୁ ଚମତ୍କାର କରିଥିଲେ। ଏଥିରେ ସେ 47.32 ମିଟରର ଥ୍ରୋ କରି ସିଲଭର ମେଡାଲ ଜିତିଥିଲେ। ହେଲେ ଇରାନର ସଦେକ ବେତ୍କୁ ଡିସ୍କ୍ୱାଲିଫାଇ କରିଦିଆଯାଇଥିଲା, ଫଳରେ ନବଦୀପ ଗୋଲ୍ଡ ମେଡାଲ ଜିତିଥିଲେ। ନବଦୀପ ଥ୍ରୋ କରିବା ପରେ ଯେଉଁଭଳି ଭାବେ ଉତ୍ସାହିତ ହୋଇଥିଲେ ତାହାର ଏକ ଭିଡିଓ ଭାଇରାଲ ହୋଇଥିଲା। ଏହାପରେ ତାଙ୍କୁ କ୍ରିକେଟର ବିରାଟ କୋହଲିଙ୍କ ସହ ତୁଳନା କରାଯାଇଥିଲା। ତାଙ୍କୁ ବିରାଟ 2.0 ବୋଲି ବି ଲୋକେ ଡାକିବା ଆରମ୍ଭ କରିଥିଲେ। ଏହାପରେ ନବଦୀପ ନିଜେ ଖୁଲାସା କରିଥିଲେ କି ତାଙ୍କ ଫେଭରେଟ୍ କ୍ରିକେଟର ବିରାଟ ନୁହେଁ, ବରଂ ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, କନକ ନ୍ୟୁଜ।